ହାଏ ଗାଇସ୍, ନମସ୍କାର। ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ଦେଖିବା ଦହିବରାର ରେସିପି। ମୁଁ ବିରିକୁ ବତୁରେଇକି ଯେମିତି ବ୍ୟାଟର୍ ପ୍ରସ୍ତୁତ ହୁଏ ବରା ପାଇଁକି, ମୁଁ ତାକୁ ପ୍ରସ୍ତୁତ କରିଦେଇଛି ଲୁଣ ପକାଇକି। ଆଉ ତାକୁ ଛାଣିଦେବା ଭଲକି, ବରା ଯେମିତି ସେପ୍ରେ ଛଣା ହୁଏ ସେମିତି ଛାଣିଦେବା। ଛାଣି ସାରିଲା ପରେ ଗୋଟେ ପାତ୍ରକୁ ଆମେ କାଢ଼ିଦେବା। ଗୋଟେ ମିନିଟ୍ ଥଣ୍ଡା ହେବାକୁ ଛାଡ଼ିଦେବା। ତାପରେ ଲୁଣ ପାଣିରେ ଆମେ ପକାଇଦେବା। ଟିକେ ସମୟ ଛାଡ଼ିଦେବା। ତାପରେ ଛୁଙ୍କ ପ୍ରସ୍ତୁତ କରିବା। ଛୁଙ୍କରେ ସୋରିଷ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଆଉ ଆମ୍ବ କଷିଆ ଅଦା, ତେଲ ପକାଇକି ଆମେ ସେସବୁକୁ ଆଡ଼୍ କରିଦେବା। ଆଡ଼୍ କରିକି ଆମେ ତ ଦହି ଆଗ ପକାଇବାନି, ଯେହେତୁ ଛିଣ୍ଡିଯିବ। ତେବେ ପାଣି ଆମେ ଆଡ଼୍ କରିବା। ଆମେ ଦହିବରାରେ ଟିକେ କାଶ୍ମୀର ଚିଲି ମାରିଦେବା। ଯେହେତୁ ଆମେ ସୁଇଷ୍ଟଲ୍ ଷ୍ଟାଇଲ୍ର କରୁଛୁ ଦହିବରା, ତ ସେଥିପାଇଁକି ଟିକେ କଲର୍ ଆସିବା ପାଇଁ ଆମେ କାଶ୍ମୀର ଚିଲିଟାକୁ ଆଡ଼୍ କଲେ ଭଲ ଦେଖାଯିବ। ଆମେ ଆଡ଼୍ କରିଦେଲୁ। ଦେନ୍ ପଘାରିବା ପାଇଁ ପାଣି ଆଡ଼୍ କରିଦେବା। କରିସାରିଲା ପରେ ଆମେ ଗୋଟେ ପାତ୍ରକୁ କାଢ଼ିଦେବା। ବରାକୁ ଯେଉଁ ପାଣିରେ ପକାଇଥିଲୁ, ତାକୁ ଚିପିକି ଟିକେ ଗୋଟେ ଜାଗାକୁ କାଢ଼ିଦେବା। ଦେଖନ୍ତୁ, ବରାର ସେପ୍ କେତେ ସୁନ୍ଦର ହେଇଛି। ଆପଣ ବରା ଗୁଡ଼ିକୁ ଧୀରେ ଧୀରେ ପାଣି ଗୁଡ଼ାକୁ ଚାପିକି ଗୋଟେ ପାତ୍ରକୁ ଆମେ ସଜେଇକି କାଢ଼ିଦେବା। କାଢ଼ି ସାରିଲା ପରେ ଆପଣ ଏଇ ବରାକୁ ବି, ପାଣି ବରାକୁ ବି ଆପଣ ଖାଇପାରିବେ କଳା ଲୁଣ ପକାଇକି। ବହୁତ ଟେଷ୍ଟି ଲାଗେ ଖାଇବା ପାଇଁକି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବରା ଗୁଡ଼ା ଆମର ପ୍ରସ୍ତୁତ ହୋଇଯାଇଛି। ମୁଁ 1 ଲିଟର ଦହିକୁ ବ୍ଲେଣ୍ଡ କରିକି ନେଇଯାଇଛି। ସବୁଆଡ଼େ ଆମେ ମିଶାଇକି ପକାଇଦେବା। ତାପରେ ବଘରା ହେଇଥିବା ଯେଉଁ ଛୁଙ୍କ ପ୍ରସ୍ତୁତ ହେଇଥିଲା, ତାକୁ ବି ଆଡ଼୍ କରିଦେବା ତା ଉପରେ। ଆଡ଼୍ କରିସାରିବା ପରେ ଆପଣ କ'ଣ କରିବେ? ଚାଟ୍ ମସଲା, ଜିରା ଲଙ୍କା ଗୁଣ୍ଡ, ଲୁଣ, କଳା ଲୁଣ ଆଡ଼୍ କରିବେ। ମୁଁ ଟିକେ ଭିଡ଼ିଓ କରିବାକୁ ଭୁଲି ଯାଇଥିଲି। ଆପଣ ଆଡ଼୍ କରିକି ତାପରେ ସର୍ଭ କରିବେ।